উপস্থিত ଏହି ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏହି ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସର 5 ତାରିଖ, ଯେଉଁ ଦିନଟି ସମଗ୍ର ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆଜିର ଏହି ଦିନଟି ହେଉଛି ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମ ଦିବସ। ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ଆମର ପ୍ରଥମ ଗୁରୁ ହେଉଛନ୍ତି ବାପା ଓ ମା। ଯେଉଁ ଶିଶୁଟିଏ ଘରର ଚାରିକାନ୍ଥ ଦେଇ ବିଦ୍ୟାଳୟ ପଦାର୍ପଣ କଲା ପରେ ଯେଉଁମାନେ ତାକୁ ମଣିଷ କରି ଗଢ଼ି ତୋଳନ୍ତି, ସିଏ ହେଉଛନ୍ତି ଆମର ଗୁରୁ ପଦବାଚ୍ୟ। ଯେଉଁମାନେ ତାକୁ ସତ ପଥରେ ସାହସର ସହ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥାନ୍ତି, ସେଇମାନେ ହିଁ ହେଉଛନ୍ତି ଆମର ପୂଜ୍ୟ ଗୁରୁଜୀ। ଅନନ୍ତ କାଳର ମନୀଷ ଗୁରୁଙ୍କୁ ଦେବତାର ସ୍ୱରୂପ ବୋଲି ମାନି ଆସିଛି। ସେଥିପାଇଁ କୁହାଯାଇଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟଟି ଶେଷ କରୁଛି।